ଆଜି ହେଉଛି ଶୁକ୍ରବାର। ବାପା ଆମର ସକାଳୁ ସକାଳୁ ଯାଇ ମଟନ୍ ଟିକେ ଧରି ଆସିଲେ। କାହିଁକି ନା ମୋ ଦେହ ଖରାପ ଥିଲା, ପାଟିକି କିଛି ଭଲ ଲାଗୁନଥିଲା। ସେଥିପାଇଁ ଉଷୁନା ଭାତକୁ ପୁରା ବାଡ଼ିଆ ମଟନ୍। ଆପଣ ଦେଖିପାରୁଥିବେ ମଟନ୍ର କଲର୍ ଆଉ ମଟନ୍ କେମିତି ହେଇଛି। ମା' ହାତ ରନ୍ଧା ଆଉ ବାବାଙ୍କ ହାତ ରନ୍ଧାରେ ମଟନ୍ ଓଃ ପୁରା ଝାକାସ୍। ଇଏ ହେଉଛି ଚର୍ବି ଆଉ ଇଏ ଦେଖିପାରୁଥିବେ ମଟନ୍ ପିସ୍। ଆଉ ଉଷୁନା ଭାତ ଖରାବେଳକୁ ଉଷୁନା ଭାତକୁ ମଟନ୍ ମାଡ଼ଟା ଓଃ ମନ ମୋହିଗଲା। ଦେଖିବା ପ୍ରଥମ ବାଇଟ୍ଟା ନେଇ ଦେଖିବା ମଟନ୍ର ଟେଷ୍ଟ କେମିତିଆ। ୱାଓ କ'ଣ ହେଇଛି, ଇଏ ହେଉଛି ଚର୍ବି ପିସ୍। ୱାଓ କ'ଣ ହେଇଛି, ମାଇଣ୍ଡ ବ୍ଲୋଇଂ। ତଳେ ଚେକାମାଲି ପକେଇକି କଦଳୀ ପତ୍ରରେ ମଟନ୍ ଭାତ ଖାଇବା କେତେ ମଜା ଆପଣମାନେ ବୁଝିପାରିବେ। ଆସନ୍ତୁ ମିଶିକି ସାଙ୍ଗ ହୋଇ ଖାଇବା।